ଗୌତମ ବୁଦ୍ଧଙ୍କ ଜୀବନ ସହ ଜଡ଼ିତ ଅନେକ ପ୍ରେରଣାଦାୟକ ଘଟଣା ଆଜି ବି ପ୍ରଚଳିତ ଅଛି। ଯଦି ଆମେ ଆମ ଜୀବନରେ ଏହି ଘଟଣା ଗୁଡ଼ିକୁ ଗ୍ରହଣ କରୁ, ତେବେ ଆମେ ପ୍ରଗତି ଏବଂ ସଫଳତା ହାସଲ କରିପାରିବା। ଆଜି ଆପଣଙ୍କୁ ଗୌତମ ବୁଦ୍ଧଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛି। ଥରେ ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟ ଏକ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥିଲେ। ବାଟରେ ଶିଷ୍ୟ ଅନେକ ବଡ଼ ବଡ଼ ପଥର ଦେଖିଲେ। ବିଶାଳ ପଥର ଖଣ୍ଡମାନ ଦେଖି ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲେ ଯେ ଦୁନିଆରେ ଏହାଠାରୁ ଅଧିକ ଶକ୍ତିଶାଳୀ କେହି ଅଛନ୍ତି କି? ଗୌତମ ବୁଦ୍ଧ କହୁଛନ୍ତି ଯେ ଲୁହା ଏହାଠାରୁ ଅନେକ ଗୁଣ ଅଧିକ ଶକ୍ତିଶାଳୀ। ଯଦି ଲୁହା ଏହି ପଥର ଗୁଡ଼ିକୁ ଆଘାତ କରେ, ଏହି ପଥର ଗୁଡ଼ିକ ମଧ୍ୟ ଭାଙ୍ଗିଯାଏ। ଶିଷ୍ୟ କହିଲେ, ତାହେଲେ ଲୁହା ସବୁଠାରୁ ଶକ୍ତିଶାଳୀ। ଗୌତମ ବୁଦ୍ଧ ପୁନର୍ବାର ଏହାର ଉତ୍ତର ଦେଇ କହିଲେ କି ଅଗ୍ନି ଏହାଠାରୁ ଅଧିକ ଶକ୍ତିଶାଳୀ, କାରଣ ଲୁହା ନିଆଁରେ ତରଳିଯାଏ। ପୁଣି ଶିଷ୍ୟ କହୁଛନ୍ତି ଅଗ୍ନି ସବୁଠାରୁ ଶକ୍ତିଶାଳୀ। ଗୌତମ ବୁଦ୍ଧ ପୁଣି କହିଲେ ଜଳ ଏହାଠାରୁ ଅଧିକ ଶକ୍ତିଶାଳୀ, କାରଣ ଏହା ନିଆଁକୁ ଲିଭାଇ ଦେଇଥାଏ। ଗୌତମ ବୁଦ୍ଧଙ୍କ କଥା ଶୁଣି ଶିଷ୍ୟ ଭାବନାରେ ହଜିଗଲେ ଏବଂ ଏପଟେ ଗୌତମ ବୁଦ୍ଧ ମଧ୍ୟ ବୁଝିଗଲେ ଯେ ଶିଷ୍ୟଙ୍କର ଜାଣିବାକୁ ଆଗ୍ରହ ଏପର୍ଯ୍ୟନ୍ତ ଶେଷ ହୋଇ ନାହିଁ। ପୁଣି ଶିଷ୍ୟ ପଚାରିଲେ, କ'ଣ ସବୁଠାରୁ ଶକ୍ତିଶାଳୀ ଜଳ? ଗୌତମ ବୁଦ୍ଧ କହିଲେ, ଜଳ ଅପେକ୍ଷା ବାୟୁ ଅଧିକ ଶକ୍ତିଶାଳୀ, ଯାହାକି ଏହାର ଦିଗ ବଦଳାଇ ଦେଇପାରେ। କିନ୍ତୁ ବାୟୁ ମଧ୍ୟ ସବୁଠାରୁ ଶକ୍ତିଶାଳୀ ନୁହେଁ। ବୁଦ୍ଧ କହୁଛନ୍ତି ଯେ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଆମର ଇଚ୍ଛା ଶକ୍ତି, କାରଣ ଏହା ସହିତ ଆମେ ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। କେବଳ ଏତିକି ନୁହେଁ, ନିଷ୍ଠାର ଶକ୍ତି ମଧ୍ୟ ଆମ ଭିତରେ ଥିବା କଠିନତା, ଉଷ୍ମତା, ଶୀତଳତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆମେ ସଫଳତା ହାସଲ କରିବାକୁ ଚାହୁଁ, ତେବେ ଆମର ନିଷ୍ଠା ଶକ୍ତିକୁ ମଜବୁତ କରିବାକୁ ପଡ଼ିବ। ନିଷ୍ଠା ବିନା ସଫଳତା ହାସଲ ହୋଇପାରିବ ନାହିଁ।